4 ଦିନ ହେଇଗଲା ଭୁବନେଶ୍ୱର ଯେତେ ଶିଳ୍ପପତି ଯେତେ ମାନେ ବିଲ୍ଡର ଯେତେ ଧନୀ ଲୋକ ଯେତେ ବଣିଆ ଏ ଲାଲଚାନ୍ଦ ହରିକା ତାଙ୍କର କର୍ତ୍ତବ୍ୟ ନୁହଁ ଏଠି ଲାଲଚାନ୍ଦ ବଲ୍ ମାରି ପାଣି ଯୋଗାଇ ଯୋଗାଇଦେବା 2000 ଚାଲିଛି ନା କେବଳ କରିଛି ମୋର ଗୋଟେ କର୍ପୋରେଟ୍ ବୋ ଆମ ସରପଞ୍ଚ ଆମ ସେଇଠି ସେଇ ପାଖରେ ଚାଲୁଛି ପରା ମମତା ଗୋଟେ ବେଳେ ମୁଁ ଯିବି ଚାଲୁନ ସେଠି ରୋଷେଇ କେତେ ଜଣ ଦେବ ଟିକେ ଖାଦ୍ୟ ଲାଗିବ ଆମ କାଲ ଫିଲ୍ କରିବେ ଲାଲ ଚୁଡ଼ା କୋଟି କୋଟି ଟଙ୍କା କମଉଛୁ ଏଗୁଡ଼ା କ'ଣ କଥା ତମ କମ୍ପାନୀ ନା ଦେଇ କରିବ ବୈଷୟିକ ତା ବଡ଼ ପାରି ଦେଖନ୍ତାନି ହଲକାନ୍ ଏ କିଛି କରିବେନି ଇଏ ଖାଲି ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡ ମୁଖ୍ୟମନ୍ତ୍ରୀ କେମିତି ନଜର ରଖିବ ସେ ତ ଭୋକ ଅଂଶନ କରୁଛନ୍ତି ପାଣି କ'ଣ ଏ ଜଣେଇଛି ଦିଅ ସେମାନେ ଟିକେ ପାଆନ୍ତୁ କିନ୍ତୁ ଭାଇମାନେ ଶୁଣିଥାଅ ଆମ ଷ୍ଟୁଡେଣ୍ଟମାନଙ୍କୁ ଧନ୍ୟବାଦ IIT ପିଲା ଓ ଝିଅ ନାଇଜର ପିଲା ଜଟଣୀ କଲେଜ ସବୁ ପିଲା ଆସି ମନକୁ ବ୍ଲଡ଼ ଦେଇଛି 1012 ମୋତେ ଡାକିଥିଲେ ଗେଷ୍ଟ କରି ଆମ ମ୍ୟୁନିସିପାଲ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର ମନକୁ କେହି ଡାକି ନାହାନ୍ତି ସେମାନଙ୍କୁ କିଛି ବିଶ୍ୱାସ ଦେଇଛନ୍ତି ଏମାନେ ମାନବ ଦୃଷ୍ଟିରୁ ଗୋଟେ ଖାଇବାକୁ ଦେବେନି ଥ୍ୟାଙ୍କ ୟୁ